ରାଜ୍ୟ ସରକାର 5G ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଶିକ୍ଷାମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀରେ କେଉଁଠି ଗୋଟିଏ ଶ୍ରେଣୀଗୃହରେ ପିଲା ପାଠ ପଢ଼ୁଛନ୍ତି ତ କେଉଁ ଜାଗାରେ ଗୋଟିଏ ଶିକ୍ଷକରେ ଚାଲିଛି ସ୍କୁଲ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଜରାଜୀର୍ଣ୍ଣ ଶିକ୍ଷା ବ୍ୟବସ୍ଥା, ଜରାଜୀର୍ଣ୍ଣ ଶିକ୍ଷାଦାନ, କେଉଁଠି ଶିକ୍ଷକ ନାହାନ୍ତି ଆଉ କେଉଁଠି ବିପଦ ସଂକୁଳ ପାଠପଢ଼ା। ଖୋଦ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଛି ଶିକ୍ଷାର ବିକଳ ଚିତ୍ର। ଏ ହେଉଛି ବାଙ୍ଗିରିପୋଷି ବ୍ଲକ ସାତଭାୟା ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ଭଳି ତ ଦେଖାଯାଉନି, ଯେମିତି ଲାଗୁଛି ଭୂତକୋଠି। ଘର ଅବସ୍ଥା ଅତି ଶୋଚନୀୟ, କଂକ୍ରିଟ ଖସିବାରେ ଲାଗିଛି। ବର୍ଷା ଯୋଗୁଁ ଶ୍ରେଣୀଗୃହ ବାହାର ଭିତର ଶିଉଳି ଲାଗିଥିବା ବେଳେ ଲମ୍ବା ଲମ୍ବା ଫାଟ ରହିଛି। ଗୋଟିଏ ଶ୍ରେଣୀରେ ବସି ପାଠ ପଢ଼ୁଛନ୍ତି 5ଟି ଶ୍ରେଣୀର ପିଲା, ଆଉ ଶିକ୍ଷାଦାନ ନିମନ୍ତେ ଅଛନ୍ତି ଜଣେ ମାତ୍ର ଶିକ୍ଷୟତ୍ରୀ ଓ ଜଣେ ଶିକ୍ଷକ। ସେଇଠି ପାଠପଢ଼ା, ସେଇଠି ଗଦା ହୋଇଛି ସ୍କୁଲର ଜିନିଷପତ୍ର। ସ୍କୁଲରେ ଆମର ଗୋଟିଏ ରୁମ୍ ଅଛି ମାତ୍ର, ତେଣୁ ପାଠ ପଢ଼ିବା ପାଇଁ ଟିକେ ପ୍ରୋବ୍ଲେମ ହେଉଛି। ଯଦି ସରକାର ଚାହାନ୍ତି ଆଉ ଗୋଟେ ରୁମ୍ ଦିଅନ୍ତି ତାହେଲେ ପାଠ ପଢ଼ିବା ପାଇଁ ସୁବିଧା ହେବ। ଆଉ ଯେଉଁ ରୁମ୍ ଗୁଡ଼ା ଅଛି ଆପଣଙ୍କ ସ୍କୁଲରେ? ବର୍ତ୍ତମାନ ସେସବୁ ଡ୍ୟାମେଜ୍ ହେଇଛି, କେବଳ ଗୋଟିଏ ରୁମ୍ ଅଛି, ସେଇଟା ସ୍କୁଲ, ସେଇଟା ଅଫିସ୍ ବି ହେଉଛି, ଅଫିସ୍ ସହିତ କ୍ଲାସରୁମ୍ ହେଉଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ସାର୍ ଦେଖନ୍ତୁ, ଆମର ଯେତିକି ଏଠି ଅଛି ଗୋଟେ କ୍ଲାସରୁମ୍, କ୍ଲାସରୁମ୍ ୱାନ୍ରୁ ଫାଇଭ୍ ତ ପଢ଼ୁଛନ୍ତି, ତ ଆଉ ଦୁଇଟା ଯେଉଁ ରୁମ୍ ଥିଲା ସେଗୁଡ଼ା ପରିଚିତ ହେଉଛି, ସାର୍ କିଛି କାମରେ ଆସୁନି, ସେଗୁଡ଼ା ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ଗୋଟେ କ୍ଲାସ୍ରେ ପଢ଼ୁଛନ୍ତି ୱାନ୍ରୁ ଫାଇଭ୍ କ୍ଲାସ୍, ତ ଏକାଥରେ ଦୁଇଟା କ୍ଲାସ୍ର ପଢ଼େଇଲେ କିନ୍ତୁ ସମୟ ହୋଇପାରୁନି, ଯାହାଫଳରେ ଛୁଆଗୁଡ଼ା କିଛି ବୁଝିପାରୁନାହାନ୍ତି, ସେ ଗୋଟେ ବାଇ ଗୋଟେ ପଢ଼ାଉଛନ୍ତି, ତ ବହୁତ ଅସୁବିଧା ହେଉଛି। ସେହିପରି ଏହି ବ୍ଲକର ଆଉ ଏକ ସ୍କୁଲ ହାଣଦା ପ୍ରାଥମିକ ବିଦ୍ୟାଳୟ ଉପରେ ନଜର ପକାନ୍ତୁ। ଭିତ୍ତିଭୂମି ଅଭାବରୁ ବିପର୍ଯ୍ୟସ୍ତ ଅବସ୍ଥାରେ ଚାଲିଛି ପାଠପଢ଼ା। ଗୋଟିଏ ଶ୍ରେଣୀଗୃହରେ ବସି ପ୍ରଥମରୁ ପଞ୍ଚମ 20 ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଉଛନ୍ତି ଜଣେ ମାତ୍ର ଶିକ୍ଷୟତ୍ରୀ। ସ୍କୁଲର ସମସ୍ୟାର ସମାଧାନ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ସ୍ଥାନୀୟ ବାସିନ୍ଦା ଦାବି କରି ଆସୁଥିଲେ ମଧ୍ୟ କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଅଭିଷା କହିଲେ ମୁଁ ଏକଲା ଅଛି, ଆଉ ପିଲା 20 ଜଣ, ଆଉ ରୁମ୍ ବି ନାହିଁ, ଗୋଟେ ରୁମ୍ରେ ସବୁ ପିଲାକୁ ବସାଉଛି। ଆଉ ଗୋଟେ ପଛପଟେ ରୁମ୍ ଥିଲା, ସେଇଟା ରିପେୟାର କରିକି ଅଫିସର ଜିନିଷପତ୍ର ରଖିଛି, ଯଦି ବି ଆଉ ଗୋଟେ ରୁମ୍ ଥିଲା ଅଙ୍ଗନବାଡ଼ିକୁ ଦିଆହେଇଛି, ଆଉ ତା ସାଇଡ଼୍ର ରୁମ୍ ସେ ବି ପାଣି ପଡ଼ୁଛି, ଆଉ ସେଠି ପିଲା ବସି ବସିବା ପାଇଁ ପୁରା ସୁବିଧାଜନକ। ସେ ନଟା ଫଟା ବି ହେଇଯାଇଛି ପଛପଟେ, ତାର କବାଟ ଝରକାର ବି କବାଟ ବି ଭାଙ୍ଗିଯାଇଛି। ଗୋଟେ ସ୍କୁଲରେ ଶିକ୍ଷକ ତ ନିହାତି ଆବଶ୍ୟକ, ଏକଲା ତ ପାରୁନି, ଆଉ ରୁମ୍ ବି ଆଉ ଗୋଟେ ନିହାତି ଦରକାର। ରୁମ୍ ଦୁଇଟା ରୁମ୍ ହେଲେ, 2 ଜଣ ଶିକ୍ଷକ ହେଲେ ଆମେ ଠିକ୍ସେ କାମ ତୁଲେଇ ପାରିବୁ। ରାଜ୍ୟରେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ନେଇ ସରକାର ବାହା ବାହା ନେଉଥିବା ବେଳେ ବାଙ୍ଗିରିପୋଷି ବ୍ଲକର ଶିକ୍ଷା ବ୍ୟବସ୍ଥାର ଚିତ୍ର ତାକୁ କରୁଛି ଉପହାସ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ସତ୍ୟଜିତ କଲ୍ୟାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।